କାଲି ଯେତେବେଳେ ତମେ ଘରେ ନଥିଲ ମୁଁ ମୋ ବାପ ଘରକୁ ଯାଇଥିଲି। ତାଙ୍କର କାଲି କଲର ବାର୍ଡ ଚିକେନ ତରକାରୀ ହେଇଥିଲା। ମୁଁ ଦେଖିକି ସହି ପାରିଲି ନାହିଁ, 1.5 ଥାଳି ଖଣ୍ଡେ ଭାତ ବାଡେଇ ଦେଇଛି। ଶାନ୍ତି, ତମେ ଭିତରେ ଆଇଁଷ ବାଡି ଦେଇଛ? ହଁ, କିନ୍ତୁ ଆସିଲା ପରେ ମୁଁ ଭଲ କରି ଗୁଡାକରେ ଦାନ୍ତ ଘଷି ଦେଇଛି। ଯାଉ ଶାନ୍ତି, କାନ୍ଦନି। ମୁଁ ତମ କଥା ବୁଝିପାରୁଛି। କେତେ ଦିନ ଖାଇବା ଆଉ ଶାଗ ତରକାରୀ? ଆଇଁଷ ବିନା ଆମ ଗଲୁ ଗଲାଣି ମରି। କାନ୍ଦନି ଶାନ୍ତି। ସରିନି, ମୋ କଥା ଏଯାଏଁ ସରିନି। ପରଦିନ ସନ୍ଧ୍ୟାବେଳେ ଆସିଲା ବେଳେ ଫକିରା ଫାଷ୍ଟଫୁଡ ପାଖରୁ ଗୋଟେ ଚିଲି ଚିକେନ 2ଟା ଚିକେନ ରୋଲ ଖାଇଦେଇଛି। ଆଉ କଣଟା ବାଳ ବଞ୍ଚିଲା? ମତେ ଶାଗ ପଖାଳ ଆଡେ ଦେଇକି